ବନ୍ଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି କେବିସି। କେବିସିର ପ୍ରଶ୍ନ ମଞ୍ଚକୁ ଆଜି ଯିଏ ଆସୁଛନ୍ତି ସେ ହେଉଛନ୍ତି ଜଣେ ଆଧୁନିକ କବି ଯାହାଙ୍କ ନାଁ ହେଉଛି କିଶୋର ବୃଷ୍ଟି। ସେ କବିତାର ବୃଷ୍ଟି କରନ୍ତି, ଆଧୁନିକ କବିତା ଲେଖିକିରି ସେ ଅନେକ ଚର୍ଚ୍ଚାରେ ଅଛନ୍ତି। ଆସନ୍ତୁ, ସେ ମହାନ କବି ଯାହାଙ୍କ ନାଁ ହେଉଛି କିଶୋର ବୃଷ୍ଟି, ତାଙ୍କୁ ଆମେ ଏଇ ମଞ୍ଚକୁ କରତାଳି ଦେଇ ଉତ୍ସାହିତ କରିବା ଏବଂ ନିମନ୍ତ୍ରଣ କରିବା। କିଶୋର ବାବୁ, ଆପଣଙ୍କୁ ଆମର କାର୍ଯ୍ୟକ୍ରମ କେବିସି ତରଫରୁ ଅନେକ ଅନେକ ଶୁଭେଚ୍ଛା, ଭଲ ପାଇବା ଏବଂ ଆନ୍ତରିକତା। ଆପଣ ଆଜି ଆସିକରି ଏଇ ହଟ୍ ସିଟ୍ରେ ବସିଛନ୍ତି, ଆମ ପ୍ରଶ୍ନକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହୋଇକରି ଆସିଛନ୍ତି, ସେଥିପାଇଁ ଆମେ ଅତ୍ୟନ୍ତ ଖୁସି ଏବଂ ଆମ ଦର୍ଶକମାନେ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ମୁଁ ଆପଣଙ୍କ ସହିତ ଥରେ ହାତ ମିଳିବାକୁ ଚାହୁଁଛି। ହ୍ୟାଣ୍ଡସେକ୍ କରନ୍ତୁ ନାହିଁ, ଅନୁରୋଧ କରୁଛି ମୁଁ ହିଁ, ନମସ୍କାରକୁ ଆଦରି ନିଅନ୍ତୁ ଏତିକି ମୁଁ ବଖାଣୁଛି। ଆଜ୍ଞା। ଉତ୍କଳ ମାତାର ଅଟେ ମୁଁ ସନ୍ତାନ, ମାତା ଲକ୍ଷ୍ମୀପ୍ରିୟା ପିତା ଅନନ୍ତଙ୍କ କୋଳେ ଜନ୍ମ ହୋଇଲି ମୁଁ ସନ୍ତାନ। ଭଗବାନ କବିତା ଲେଖିବା ପାଇଁ କରିଲେ ମୋତେ ସୃଷ୍ଟି, ନାମ ମୋର କିଶୋର ପୃଷ୍ଟି, କିଶୋର ପୃଷ୍ଟି, କିଶୋର ପୃଷ୍ଟି। କଥା କଥାକେ ଇନଷ୍ଟାଣ୍ଟ ଯୋଉ ଆଧୁନିକ କବିତା ଲେଖୁଛନ୍ତି ଆପଣଙ୍କୁ ଭଗବାନ ବା ମା ସରସ୍ୱତୀ ଲେଖୁ ନାହିଁ ମୁଁ କିଛି, ଜିଭ ଅଗରେ ବସିଛନ୍ତି ସରସ୍ୱତୀ, ପଦ୍ମାସନ ପକେଇ କବିତାକୁ ସିଏ ଯାଉଛନ୍ତି ଗାରେଇ। ଓହୋ ହେ ହେ ଛି ଛି ଛା ଛା ନା ନା, ଏଗୁରା କୁହନ୍ତୁ ନାହିଁ, ଆଜ୍ଞା ଆପଣଙ୍କୁ ଛାଡ଼ନ୍ତୁ ନାହିଁ, ତାହା କହିଲେ ଅତିବା ସୁନ୍ଦର ଲାଗୋଇ। ସେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଯାହାଙ୍କ ପାଟି ଖୋଲିଲେ କବିତା ପରେ କବିତା ଅନର୍ଗଳ ବାହାରି ଯାଉଛି, ସେଭଳି ଏକ ମହାନ ପ୍ରତିଭା ଯିଏ ଆଜି ବସିଛନ୍ତି କେବିସିର ହଟ୍ ସିଟ୍ରେ। ଆଜ୍ଞା କିଶୋର ବାବୁ, ଗୋଟେ କଥା ଦୟାକରି କହିବେ, ଆପଣ ପ୍ରଥମେ କବିତା କେବେ ଲେଖିଲେ ଏବଂ କାହା ଦ୍ୱାରା ପ୍ରଭାବିତ ହୋଇ କେଉଁ ଜାଗାରେ ଲେଖିଲେ? ମନେ ପଡ଼େ ମୋର ସେଦିନର କଥା, ମନେ ପଡ଼ିଲେ ବିନ୍ଧୋଇ ମୋହର ମଥା, ଆନନ୍ଦ ଲାଗୋଇ ସେଦିନର ମନେ ପଡ଼ିଲେ କଥା। ମୋର ମନେ ଅଛି ବିଦ୍ୟାଳୟରେ ମୁଁ ଯେତେବେଳେ ଆମର ଅଙ୍କ ଦିଦି ସେ କହିଲେ ଯେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କଷିକି ଆଣ, ମୁଁ ତାକୁ ଆଉ ସେଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କଲିନି, ମୁଁ ସେଠି କରିଦେଲି ଦିଦିଙ୍କର ଲିପଷ୍ଟିକ୍ ସ୍କୋୟାର ପ୍ଲସ୍ ଟିକିଲି ସ୍କୋୟାର, ଇଜିକାଲ ଟୁ ଦିଦି ବହୁତ ସୁନ୍ଦର। ଦିଦି ସମସ୍ତଙ୍କ ଖାତା ଚେକିଂ କଲେ, ଯେତେବେଳେ ମୋ ଖାତା ପାଖରେ ଆସି ପହଞ୍ଚିଲେ, ଆସିକି ଆଶ୍ଚର୍ଯ୍ୟ ହେଲେ, ଆରେ ବାଳକ ତୁ ଇଏ କ'ଣ ଲେଖିଛୁ? ମୁଁ କହିଲି ଦିଦି ମୋତେ ଏ ପାଖରେ ଆପଣଙ୍କ ଲିପଷ୍ଟିକ୍, ବି ପାଖରେ ଆପଣଙ୍କ ଟିକିଲି ଦେଖାଗଲା, ତାକୁ ମୁଁ ମାନେ ହିସାବ କରିକି ଆପଣ ଅତୀବ ସୁନ୍ଦର ମନମୁଗ୍ଧକର ତାହା ମୁଁ ଲେଖିଲି। ଆମ କେବିସି ଉପରେ ଗୋଟେ କବିତା କୁହନ୍ତୁ, ଆମ ଦର୍ଶକ ବନ୍ଧୁ ଶୁଣିବେ। ଆପଣଙ୍କର କାର୍ଯ୍ୟକ୍ରମ ନା କେବିସି, ଆପଣଙ୍କର କାର୍ଯ୍ୟକ୍ରମ ନା କେବିସି, ସେ ପ୍ରୋଗ୍ରାମ ଦେଖିଲେ ଲାଗୋଇ କାନ ପାଖରେ ଯେମିତି ବୁଲୁଛି କୁଲର ଆଉ ଏସି, ଆପଣଙ୍କ ପ୍ରୋଗ୍ରାମ ନା କେବିସି। ସୁନ୍ଦର ସୁନ୍ଦର କବିତା, ସୁନ୍ଦର କବିତା, ଏତେ ସୁନ୍ଦର ଛନ୍ଦ ଆପଣ ଏତେ ଶୀଘ୍ର ଇନଷ୍ଟାଣ୍ଟ କହିପାରୁଛନ୍ତି, ସେଇଟା ପ୍ରକୃତରେ ଈଶ୍ୱରଙ୍କର ଆପଣଙ୍କ ପ୍ରତି ନିଶ୍ଚିତ ଭାବରେ ମାନେ ସେତିକି ପ୍ରତିଭା ଅଛି, ଆଉ ସେତିକି ଭଲ ପାଇବା ଅଛି, ଆଉ ସେ ଆଶୀର୍ବାଦ ଅଛି। ଠିକ୍ ଅଛି, ଆମେ ଯିବା ପ୍ରଶ୍ନ। ପ୍ରକୃତରେ ଏଇ ଯେଉଁ କବିତା ଲେଖିବାର, ଏଇଟା ମୋ ପିଲାଟି ବେଳୁ ଅଛି, ଯେଉଁ ସମୟରେ ପିଲାଟିଏ ଖେଳୁଥାଏ, ଗୋଡ଼କୁ ବାଡ଼ଉଥାଏ, ହାତକୁ ଏମିତି କରୁଥାଏ, ସେ ସମୟରେ ମୁଁ ଯେତେବେଳେ ପରିସ୍ରା କରିଦିଏ ତାକୁ ଗୋଡ଼ରେ ଆଡ଼େଇଦେବି, ସେଗୁଡ଼ାକ ଲେଖି ହେଇଯିବ ଏଭଳି ଏଭଳି, ସେଟା ପିଲାଟି ବେଳୁ ରହିଛି। ମୁଁ ଯେତେବେଳେ ବୋଉ ମୋତେ ଖୋଇ ଦେଉଥିବ ଲାକ୍ଟୋଜିନ୍ ଫାରାକ୍ସ, ତାକୁ ଏମିତି ହାତରେ ଛାଟି ଫୋପାଡ଼ି ଦେବି, ସେ ଅକ୍ଷର ଗୁଡ଼ିକ ସବୁ କବିତା ପରିଦେଶ। ଏଭଳି ପ୍ରତିଭା ଆପଣ ଅତି ମାନେ ଉତ୍ତମ ପ୍ରତିଭା ଜଣେ, ମାନେ ଆପଣଙ୍କୁ ଆମେ ପାଇକିରି ଏ କାର୍ଯ୍ୟକ୍ରମରେ ବହୁତ ଖୁସି। ବର୍ତ୍ତମାନ ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା, କେବିସିର ପ୍ରଶ୍ନ ମଞ୍ଚରେ ଆପଣ ଅଛନ୍ତି, ଆପଣଙ୍କୁ ଆମେ ପ୍ରଶ୍ନ ପଚାରିବୁ, ଆପଣ ଏଇ କମ୍ପ୍ୟୁଟର ମାଧ୍ୟମରେ ଆପଣ ଉତ୍ତର ଦେବେ। ପ୍ରଥମ ପ୍ରଶ୍ନର ନିୟମ ବିଷୟରେ ମୁଁ ଆପଣଙ୍କୁ କହୁଛି, ମହାଶୟ କବିବର ପୃଷ୍ଟି ବାବୁ, ପ୍ରଥମ ପ୍ରଶ୍ନ ମୁଁ ଯାହା ଆପଣଙ୍କୁ ପଚାରିବି, ଯଦି ଆପଣ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଅକ୍ଷମତା ପ୍ରକାଶ କରନ୍ତି ବା କୌଣସି କାରଣରୁ କହି ନପାରନ୍ତି, ତାହେଲେ ଆପଣ ଚାହିଁଲେ ଲାଇଫ୍ ଲାଇନ୍ର ସାହାଯ୍ୟ ନେଇପାରିବେ, ଯାହାଦ୍ୱାରା କି ଆପଣଙ୍କର ଅତି ପରିଚିତ ଲୋକ ଯିଏକି ଆମର ଟିଭି ପରଦାରେ ଆସି ଆପଣଙ୍କୁ ସାହାଯ୍ୟ କରିବେ। ଓକେ, ଏଇ ଦୂରଦର୍ଶନ ଆଜ୍ଞା କହିବ ସେ ଘନ ଘନ ଆଜ୍ଞା। ଆଚ୍ଛା ଠିକ୍ ଅଛି, ପ୍ରଶ୍ନ ରହ ରହ କ୍ଷଣେ ବାଷ୍ପୀୟ ସକଟ, ଏ କବିତା କିଏ ରଚନା କରିଛି? ଉତ୍କଳମଣି ଗୋପବନ୍ଧୁ ଦାସ, ଗଙ୍ଗାଧର ମେହର, ରାଧାନାଥ ରାୟ, ରମାଦେବୀ। ଆପଣଙ୍କ ସମୟ ଆରମ୍ଭ ହୋଇଛି, ଲାଇଫ୍ ଲାଇନ୍ ବି ଆପଣଙ୍କ ପାଖରେ ମହଜୁଦ ଅଛି, ଚାହିଁଲେ ଆପଣଙ୍କର ଯେକୌଣସି ଆତ୍ମୀୟ, ଭଉଣୀ, ଭାଇ, ସହପାଠୀ, ପ୍ରେମିକା, ସ୍ତ୍ରୀ, ମା ବାପା, ଯାହାଙ୍କର ସାହାଯ୍ୟ ଆପଣ ନେଇ ଦେଖନ୍ତୁ। ଆଜ୍ଞା, ଏବେ ତ ଆଉ ନାହିଁ ସେ ଯୁଗର ସକଟ, ଏବେ ଚାଲିଲା ଗାଡ଼ି ମଟର, ସ୍କୁଟର, ରେଳ, ପ୍ଲେନ ଇତ୍ୟାଦି ସବୁ ବୃକଟ, ତେଣୁ ଏ ପ୍ରଶ୍ନ ମୋତେ ପଚାରିକି ମୁଣ୍ଡମର କରୁଛନ୍ତି କାହିଁ ଖଟ ଖଟ।
ତାହେଲେ ଆପଣ ନେଇଯାଆନ୍ତୁ ଏଇ ମୁହୂର୍ତ୍ତରେ ଗୋଟେ ଲାଇଫ ଲାଇନ୍ ର ସାହାଯ୍ୟ। ନିଶ୍ଚିତ ଆପଣ ଯାହାକୁ ମନେ ପକେଇବେ ସେ ଆପଣଙ୍କୁ ହେଲ୍ପ କରିବେ, କାହିଁ ରିସ୍କ ନେବେ ନା କଣ କହୁଛନ୍ତି? ଠିକ ଅଛି, ଆପଣ ଯାହା ଭାବୁଛନ୍ତି ମନେ ତାହା କରନ୍ତୁ। କନେ କନେ କମ୍ପ୍ୟୁଟର ମହାଶୟ, ଆପଣ ଲାଇଫ ଲାଇନ୍ ଭିଡ଼ିଓ କଲିଂରେ କାହାକୁ ଆଣିବାକୁ ଆପଣ ଚାହିଁବେ? ମୁଁ ଆମ ଗ୍ରାମର ଜଣେ ମାନେ ସେ ବି ମାନେ ଜଣେ କବି ମାନେ କବୟତ୍ରୀ କବୟତ୍ରୀ ଆଚ୍ଛା ମାନେ ଯିଏ ଲେଡ଼ି କବି ତାଙ୍କୁ ଆପଣ ଆଣିପାରନ୍ତି। ନା କ'ଣ ତାଙ୍କର? ପଙ୍କରୁ ଯେ ଫୁଟେ ଲକ୍ଷ୍ମୀଙ୍କର ପାଦ ତଳେ ଯିଏ ବସେ, ବିଷ୍ଣୁଙ୍କର ହସ୍ତରେ ଯିଏ ରୁହେ, ତାହା ହେଉଛି ତାଙ୍କରି ନାମ ପଙ୍କଜିନୀ। କମ୍ପ୍ୟୁଟର ମହାଶୟ, କବିବରଙ୍କର ନିଜ ଲୋକ ପଙ୍କଜିନୀ ମ୍ୟାଡ଼ାମଙ୍କୁ ଭିଡ଼ିଓ କଲିଂରେ ଆଣନ୍ତୁ। କି ସୁନ୍ଦର ଓଠ ତୁମ, କି ସୁନ୍ଦର ଆଖି, ନାକ ପାଖେ ଗୁମୁଟି ନାକ ଫୁଲ ରହିଛି ସାକ୍ଷୀ। କି ସୁନ୍ଦର କେଶ ତୁମ, ଘନ ଘଞ୍ଚ ବନନ କାନନ ସତେ, କି ସୁନ୍ଦର ରୂପ, କି ସୁନ୍ଦର ବଡ଼ିର ରଙ୍ଗ, ତୁମେ ଦେଖଉଛ କି ସୁନ୍ଦର ଢଙ୍ଗ, କି ସୁନ୍ଦର। ଆଚ୍ଛା ପଙ୍କଜିନୀ ମ୍ୟାଡ଼ାମ ଆପଣ ଶୁଣିପାରୁଛନ୍ତି? ହଁ ସାର୍ ନମସ୍କାର। ଆପଣଙ୍କୁ ସେ ଯୋଉଭଳି କବିତା ଦେଖିକିରି ଯେମିତି ଗାଉଛନ୍ତି, ଯାହା ମନେ ହୁଏ ଆପଣଙ୍କ ସହିତ ତାଙ୍କର ସମ୍ପର୍କ ଟିକେ ନିଆରା ଆଉ ସ୍ୱତନ୍ତ୍ର, ଆପଣ ଏ ବିଷୟରେ କ'ଣ କହିବେ? ନା ନା ସାର୍, ସେଇଟା ତାଙ୍କର ଆଗରୁ ଗୁଣ ସେଇଟା ରହିଛି, ଅଲଗା ଝିଅମାନଙ୍କୁ କରାୟତ କରିବା ପାଇଁ ତାଙ୍କର ସେଇଟା ଗୁଣ, ସେ ଯେଉଁ ସୁନ୍ଦର ଝିଅଙ୍କୁ ଦେଖିଲେ ସେମିତି ତାଙ୍କ କବିତା ବୃଷ୍ଟି କରନ୍ତି। ଏହା ଅଟେ ସମ୍ପୂର୍ଣ୍ଣ ମିଛ, ଏହା ଅଟେ ସମ୍ପୂର୍ଣ୍ଣ ମିଛ, ମିଛ ନୁହେଁ ତ ତୁମର ସେ ବର ଗଛ। ଆଚ୍ଛା ଆପଣଙ୍କ ଉପରେ ସେ କ'ଣ କବିତା ଲେଖିଛନ୍ତି? ସାର୍ ବହୁତ କବିତା ଏମିତି ବୃଷ୍ଟି କରନ୍ତି, ଦେଖିବେ ସାର୍ ଟିକେ ଉପଭୋଗ କରିବା ଆମେ ତାଙ୍କ କବିତା। କିଶୋର ବାବୁ ମୋ ନଖକୁ ଦେଖି ଗୋଟେ କବିତା ଗାଇଲେ, ଆହା କି ସୁନ୍ଦର ତୁମେ ତୁମ ନଖ, କି ସୁନ୍ଦର ତୁମେ ନଖ, ନଖରେ ପୁଣି ନେଲ ପଲିଶ ତୁମେ ଜୋଖ, ସେ ନେଲ ପଲିଶ ତୁମ ନଖରେ ଲାଗି, ଲାଗୁଛି ସତରେ ହଳଦିଆ ମାର୍ବଲ, ତମ ଓଠ ଆଉ ଆଖି ମିଶି ହଉଛି କେତେ କଲବଲ କଲବଲ କଲବଲ। ହୃଦୟର ପ୍ରେମ ରହି ଧାଡ଼ିକି ଧାଡ଼ି, କି ସୁନ୍ଦର ତୁମ ଚୁଡ଼ି, କି ସୁନ୍ଦର ତୁମ ଚୁଡ଼ି। ଆହା କି ସୁନ୍ଦର କବିତା ସାର୍, ଦେଖିପାରିଲେ ତ? ହଁ ହଁ ସୁନ୍ଦର ଲେଖିଛନ୍ତି। ଠିକ ଅଛି, ଗୋଟେ ପ୍ରଶ୍ନ ଆମେ ତାଙ୍କୁ ପଚାରିଥିଲୁ, ଯୋଉ ପ୍ରଶ୍ନର ଉତ୍ତର ଦେବା ପାଇଁ ଲାଇଫ ଲାଇନ୍ରେ ସେ ଆପଣଙ୍କର ସାହାଯ୍ୟ ମାଗିଛନ୍ତି। ପ୍ରଶ୍ନଟି ହେଉଛି, ରହ ରହ କ୍ଷଣେ ବାଷ୍ପୀୟ ସକଟ, ଶୁଣିପାରୁଛନ୍ତି ତ? ଆଜ୍ଞା ଆଜ୍ଞା। ଏଇ କବିତାକୁ କିଏ ଲେଖିଥିଲେ? ଅପସନ୍ସ ହେଉଛି ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଗଙ୍ଗାଧର ମେହର, ରାଧାନାଥ ରାୟ ଏବଂ ରମା ଦେବୀ। ସାର୍ ତାଙ୍କ ଜୀବନ ବିତିଯିବ ବୋଧେ ସେ ଏଭଳି କ୍ୱେଶ୍ଚିନ୍ ର ଆନ୍ସର ଦେଇପାରିବେନି କେବେ। ଏଭଳି କଥା କୁହ ନା ସୁନ୍ଦରୀ, ହୃଦୟକୁ ମୋର ବାଧୁଛି, ହୃଦୟକୁ ମୋର ବାଧୁଛି, ଏପରି କଥା କୁହନି, ମନ ମୋର ଉଙ୍କି ମାରୁଛି, ଉଙ୍କି ମାରୁଛି। ନାଇଁ ସାର୍, ତାହେଲେ ସେ କେବେ ଏହାର ଉତ୍ତର ଦେଇପାରିବେ ନାହିଁ। ସାର୍ ଥରେ ଆମ ସ୍କୁଲରେ ମାନେ ମୁଁ ଯୋଉଠି ଟିଚର ଅଛି, ସାହିତ୍ୟରେ ଟିଚର ଅଛି, ସେଇଠି ଆମର ଚାଲିଥିଲା ଅଗଷ୍ଟ 15। ଆଚ୍ଛା ଆଚ୍ଛା। ସେଠି ଦେଶାତ୍ମକ ବୋଧ କବିତା ପାଠ କରା ହଉଥିଲା। ଆଚ୍ଛା ଆଚ୍ଛା। ଆପଣ ବିଶ୍ୱାସ କରିବେନି ସାର୍, ସେଠି ଗୋଟେ ଖୁଣ୍ଟିରେ ଆମର ଯୋଉ ଜାତୀୟ ପତାକା ଲଗା ହେଇଥିଲା, ସେଠି ଗୋଟେ ପିମ୍ପୁଡ଼ି ଚାଲୁଥିଲା ଏବଂ ସେଠି ଚାଲି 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 ଆସି କେତେବେଳେ କିଶୋର ବାବୁଙ୍କୁ କାମୁଡ଼ି ଦେଇଛି। ପଚାରନ୍ତୁ ତାଙ୍କୁ ସେଇ ଉପରେ କଣ କବିତା ଗାନ କଲେ। କଣ କିଶୋର ବାବୁ ସେ କବିତାରେ? ଆପଣ ତାହା ତ ହଉଛି କବିର ମାଧୁର୍ଯ୍ୟ। ଆଚ୍ଛା, କବି ସଙ୍ଗେ ସଙ୍ଗେ ଗାଇଲା ସେଇଠି କିଶୋର ଏ ପୃଷ୍ଟି, ହରି ପିମ୍ପୁଡ଼ି ତୁ କି ଥିଲୁ ସେଦିନ ସ୍ୱାଧୀନତା ସଂଗ୍ରାମୀ, ଧରିଥିଲୁ କୁ ସେଇ ଗାନ୍ଧୀ ବୁଢ଼ାର ବାଉଁଶ ବାଡ଼ି, ହରି ପିମ୍ପୁଡ଼ି ତୁ କି ସେଦିନ ବ୍ରିଟିଶ ସରକାରଙ୍କୁ ଦେଇଥିଲୁ ଗୌଡ଼ାଇ, ତୁ କି ସେଦିନ ବନ୍ଧୁକକୁ ଧରିଥିଲୁ ରହି, ହରି ପିମ୍ପୁଡ଼ି ହରି ପିମ୍ପୁଡ଼ି କି ସୁନ୍ଦର ତୋର ଚାଲି, କି ସୁନ୍ଦର ତୋର ଧାଡ଼ି, ହରି ପିମ୍ପୁଡ଼ି ହରି ପିମ୍ପୁଡ଼ି ଜତିପାତ ପଡ଼ୁଛି, ହରି ପିମ୍ପୁଡ଼ି ଯଦି ଥାନ୍ତା ତୋର ନିଶ ଦାଢ଼ି, ଭୀମ ବି ତୋ ପାଖେ ଛାଡ଼ିଥାନ୍ତା ରଢ଼ି, ହରି ପିମ୍ପୁଡ଼ି ହରି ପିମ୍ପୁଡ଼ି। ଆଚ୍ଛା ଏ ପିମ୍ପୁଡ଼ି ଉପରେ କବିତା ଏତିକି ଅଛି ନା ଆଉ ମାନେ ସହିଲା ନା? ଆଉ ଅଛି, ଆହୁରି 18 ଫର୍ଦ୍ଦ ଅଛି। 18 ଫର୍ଦ୍ଦ ଗୋଟେ ପିମ୍ପୁଡ଼ି ଉପରେ ଆଉ? ଆଚ୍ଛା ଥାଉ ଆଜ୍ଞା, ପ୍ରୋଗ୍ରାମ ସରିଯିବ ବରଂ କବିତା ସରିବନି। ଆଚ୍ଛା ଡାଇନୋସର ଉପରେ ଗୋଟେ କବିତା କହିଲେ, ହରେ ଡାଇନୋସର ତୁ ଥିଲୁ ଦିନେ ପୃଥିବୀରେ ହେଇଗଲୁ ଦିନେ ମର୍ଡର। କଣ ପିମ୍ପୁଡ଼ି ଉପରେ ଏତେ ବଡ କବିତା, ଗୋଟେ ଡାଇନୋସର ଏଡ଼େ ବଡ ଯିବ ତାପରେ ମାନେ ଏଇ ଗୋଟେ ଲାଇନ? ସେଇ ତ ହଉଛି କବି, ପଥରକୁ କରେ ଯେ ଦେବତା, ଦେବତାକୁ କରଇ ପଥର, ମଣିଷକୁ କରଇ ପୁଣି କୁକୁର। ଆଚ୍ଛା ଆଚ୍ଛା, କିନ୍ତୁ ଆ ଭିତରେ ଆପଣ ହେଇଯାଇଛନ୍ତି ବେକାର। ଡାଇନୋସର ତ ଗୋଟେ ବହୁତ ବଡ ଜୀବ, ସେ ବିଶ୍ୱାସ କରିବେନି ଗୋଟେ ସୋରିଷ ଯଦି ଫୁଟିବ ତେଲରେ ପଡିକି ସେ ତା ଉପରେ ବି ଗୋଟେ ଗୀତ ଗାନ କରିବେ।
ଆପଣଙ୍କୁ ଏଠାକୁ ଡକା ଯାଇଛି, ଆପଣ ମୋ ପ୍ରଶ୍ନର ଉତ୍ତର ଦେବେ। ଆପଣ 3 କିଲୋ ଲିପଷ୍ଟିକ ଲଗାଇକି ମୁହଁକୁ ଧମଣିକି ଝାଡିକି ଏଠି ମୋ ଉପରେ ତାତ୍ପର୍ଯ୍ୟ କରୁଛନ୍ତି, ମାନେ କବିତା ଗାଉଛନ୍ତି ମତେ, ତମେ ଆପଣ ବ୍ୟଙ୍ଗ କରୁଛନ୍ତି, ପରିହାସ କରୁଛନ୍ତି, ଏହା କଣ ଜଣେ ଲେଡି କବିର ଗୁଣ, ଜଣେ ମହତ ଲୋକର ଗୁଣ? ସେଇ କଥା ମ୍ୟାଡମ, ଜ୍ଞାନୀ ସିନା ପୂଜା ପାଏ, ଜ୍ଞାନୀ ସିନା ପୂଜା ପାଏ ଦେଶ ବିଦେଶରେ, ରାଜା ପୂଜା ପାଉଥାଏ ଆପଣା ଦେଶରେ, କିନ୍ତୁ ଏ ଆଖ୍ୟା ଶୁଣି ପୂଜା ପାଇବ ନିଜ ଗ୍ରାମରେ, ଆକୁ କେହି ଜାଣିପାରିବେନି ଏଭଳି କବି କି। ମୁଁ ପ୍ରକୃତ କବି ଯେ ମୋତେ ସମସ୍ତେ ଜାଣିଛନ୍ତି, ମୋ ହୃଦୟ ମୋ ରକ୍ତ। ଆପଣ କୁହନ୍ତୁ ଯେ ଆପଣ ଯେଉଁ ଏତେ ଦିନ ଧରିକିରି କବିତା ଲେଖିଛନ୍ତି, ଆପଣଙ୍କର କେତେ ଖଣ୍ଡ ବହି ଆଜି ସୁଦ୍ଧା ପ୍ରକାଶ ପାଇଛି? ଦେଖନ୍ତୁ ମୋର ପ୍ରାୟ 7 ବହି ଆପଣ ଆଣିଛନ୍ତି। କ'ଣ ଚିଠି ଚାଟା, ଇଏ କ'ଣ ଗଦା କରିଦେଲେ ଷ୍ଟୁଡ଼ିଓ ସାରା, ଇଏ କ'ଣ? ଇଏ ସବୁ ଲେଖିଛି, ଛାପିବି ସବୁ। ହଁ ଇଏ ଛପା ହବ, କିଛି ମାନେ ଛପା ହେଇନି। ଜହ୍ନି ଜହ୍ନି ଉପରେ ଗୋଟେ କବିତା। ଆଚ୍ଛା ଆଚ୍ଛା, ଇଏ ସବୁ କି କବିତା? ଇଏ ସବୁ ବିଭିନ୍ନ ପ୍ରକାର କବିତା ଅଛି। ଜିଅନ୍ତା କଙ୍କଡ଼ା, ଜିଅନ୍ତା କଙ୍କଡ଼ା ହଉଛୁ ତ କଡ଼ମଡ଼ା, ସୋରିଷ ଦେଇ ରାନ୍ଧିଲେ ବାୟୁ ଯିବ ଭଡ଼ା ଭଡ଼ା। ସୁନ୍ଦର କବିତା ସବୁ ଗୋଟେ ଗୋଟେ ରହିଛି, ଅତି ସମାନ, ସବୁ ମନକୁ ଛୁଇଁଲା ଭଳିଆ, ହୃଦୟକୁ ଛୁଇଁଲା ଭଳିଆ। ଆଚ୍ଛା, ଆପଣଙ୍କୁ ବର୍ତ୍ତମାନ ଯେଉଁ ରାଉଣ୍ଡରେ ମୁଁ ପ୍ରଶ୍ନ ପଚାରିବାକୁ ଯାଉଛି, ଏ ପ୍ରଶ୍ନଟି ଟିକେ କଷ୍ଟ ହେଇପାରେ, କିନ୍ତୁ ଆପଣଙ୍କ ପାଇଁ ପୁଣି ଲାଇଫ୍ ଲାଇନ୍ର ବ୍ୟବସ୍ଥା ଅଛି। ଆପଣଙ୍କ ସାଙ୍ଗରେ ଯଦି କିଏ ଆସିଥିବେ, କିଏ ଆସିଛନ୍ତି? ମୋ ସାଙ୍ଗରେ ମୋ ସାନ ଭାଇଟି ଆସିଛି, ସିଏ କ'ଣ ସାହିତ୍ୟ ପ୍ରେମୀ, ସେ ଯାଏ ମୁଁ ଯୁଆଡ଼େ ଯାଏ ସେ ମୋ ପଛରେ ଚାଲେ। ଆଚ୍ଛା ଆଚ୍ଛା, ତାଙ୍କୁ ଆମେ ଡାକିବା। ରାମ ଲକ୍ଷ୍ମଣଙ୍କର ଯେପରି ସମ୍ପର୍କ ତାର ମୋର ସେତିକି ସମ୍ପର୍କ, ସେଦିନ ଯେମିତି ଲକ୍ଷ୍ମଣ ଥିଲେ ବନରେ, ସିଏ ବର୍ତ୍ତମାନ ଅଛି ମୋ ପାଖରେ। ଆଚ୍ଛା ଆଚ୍ଛା, କ'ଣ ତାଙ୍କ ନାଁ? ମୋ ନାଁ ହଉଛି କିଶୋର, ତା ନାଁ ହଉଛି ଈଶ୍ୱର। ଓହୋ, ଠାକୁରଙ୍କର ଦୁଇଟି ନାଁ, କିଶୋର ଈଶ୍ୱର, ମାନେ ଗୋଟେ ମଣିଷର ଯୁବକ ଅବସ୍ଥାକୁ କିଶୋର କୁହାଯାଏ, ମଣିଷର ଗୋଟେ ଅବସ୍ଥା, ସିଏ ହଉଛି ନିଜେ ଭଗବାନ। ଆଚ୍ଛା ଆଚ୍ଛା, ଠିକ ଅଛି। ପ୍ରଶ୍ନ ମୁଁ ପଚାରୁଛି, ଯଦି ଆପଣ ପ୍ରଶ୍ନର ଉତ୍ତର ନ ଦେଇପାରିବେ, ତାହେଲେ ଆପଣ ଆପଣଙ୍କ ସାନ ଭାଇଙ୍କୁ ଆମେ ନିମନ୍ତ୍ରଣ କରିବା, ସେ ଆପଣଙ୍କୁ ଲାଇଫ୍ ଲାଇନ୍ରେ ହେଲ୍ପ କରିବେ। ପ୍ରଶ୍ନ ହେଲା, ଦେଖନ୍ତୁ ଆପଣଙ୍କ କମ୍ପ୍ୟୁଟର ପରଦାରେ ପ୍ରଶ୍ନ ଅଛି, ବ୍ୟାସକବି ଉପାଧି କାହାକୁ ମିଳିଥିଲା? ଫକୀରମୋହନ ସେନାପତି, ରାମଚନ୍ଦ୍ର ପ୍ରଧାନ, ମଧୁସୂଦନ ରାୟ, କୁନ୍ତଳା କୁମାରୀ ସାବତ। ଆପଣ ମୋତେ କହିପାରିବେନି, ଯାହା ଜଣାପଡ଼ୁଛି ମୁହଁ ଯେମିତି କରୁଛନ୍ତି। ବ୍ୟାସକବି, ବ୍ୟାସକବି ଉପାଧି, ଓ କବି, ହଁ ମୁଇଁ ଭାବିଲି କବି, ଏତେ କବିତା ଲେଖି ଏଠି ବିଛେଇ ଦେଇଛନ୍ତି, କିନ୍ତୁ ବ୍ୟାସକବି ଉପାଧି ଯିଏ ପାଇଥିଲେ ସେ ଏତେ ଚର୍ଚ୍ଚାରେ ଅଛନ୍ତି, ଯାହାଙ୍କୁ ଆମେ ଜାଣିବା ଦରକାର। କିନ୍ତୁ ଆମେ ହେଲୁ ଆଧୁନିକ କବି, ଆଜ୍ଞା, ତେଣୁ ପୁରାତନ କବି କିଏ ଥିଲେ ମୁଁ ତାହା ଉପରେ ଏତେ ଅଭିଜ୍ଞତା ନାହିଁ, ମୁଁ ଏବେ ଆଧୁନିକ ଉପରେ ତର୍ଜମା କରୁଛି। ଆପଣ କହିବେ କମ୍ପ୍ୟୁଟର ଉପରେ, ମୁଁ କମ୍ପ୍ୟୁଟର ଉପରେ କବିତା ଗାଇପାରିବି, ଆପଣ କହିବେ ଛୁରୀ ଉପରେ ମୁଁ କବିତା ଗାଇପାରିବି, ବନ୍ଧୁକ ଉପରେ ଗାଇପାରିବି, ବମ୍ ଉପରେ ଗାଇପାରିବି, କିନ୍ତୁ ସେଦିନର ଆପଣ କହିବେ ମାଳ ତମାଳ ଫୁଲକୁ ନେଇ ଗୋଟେ କବିତା ଆପଣ କରୁଛୁ, ସିଏ ତ ଆଉ ନାହିଁ। ଠିକ୍ ଅଛି, ତାହେଲେ ଆପଣ ଲାଇଫ୍ ଲାଇନ୍ର ସାହାଯ୍ୟ ନିଅନ୍ତୁ, ଆପଣଙ୍କ ସାନ ଭାଇ ଯିଏକି ଈଶ୍ୱର ବାବୁ, ଈଶ୍ୱରର ବିଦ୍ୟା ବୁଦ୍ଧି ଅତ୍ୟନ୍ତ ସୁନ୍ଦର। ଆଚ୍ଛା ଠିକ୍ ଅଛି, ବର୍ତ୍ତମାନ ବ୍ୟବସ୍ଥା ଅନୁସାରେ ଆପଣ କହିପାରିନାହାନ୍ତି, ଆପଣଙ୍କ ସାନ ଭାଇ ଈଶ୍ୱର ବାବୁଙ୍କୁ ଆମେ ନିମନ୍ତ୍ରଣ କରୁଛୁ ଏଇ ମଞ୍ଚକୁ। ଈଶ୍ୱର ବାବୁ, ଆପଣଙ୍କୁ କରତାଳି ଦେଇ ଉତ୍ସାହିତ କରୁଛୁ ଏବଂ ସ୍ୱାଗତ କରୁଛୁ କେ ବିଷୟରେ? ଆଜ୍ଞା ନମସ୍କାର। ନମସ୍କାର, ଆସ ମୋର ସାନ ଭାଇ, ହେଇଗଲଣି ବୋଧେ ଧଇଁ ସଇଁ, କାହିଁ ହଉଛ ହାଇଁ ପାଇଁ, ତମକୁ ଏଠି ଡକେଇଛନ୍ତି ପ୍ରଶ୍ନ ପଚାରିବା ପାଇଁ, ଆସ ମୋର ସାନ ଭାଇ, ଆସ ମୋର ସାନ ଭାଇ, କାହିଁ ଅଭିଯୋଗ? ଆପଣ ଟିକେ ଉଠି ଯାଆନ୍ତୁ, ସାର୍ଙ୍କୁ ଟିକେ ବସିବାକୁ ଦିଅନ୍ତୁ। ଈଶ୍ୱର ବାବୁ, ସେ ଅଟେ ଅତି କ୍ଷୁଦ୍ର ଶିଶୁ ପରି, ନୁହେଁ ସେ ସାରେ, ନୁହେଁ ସେ ସାରେ, ଏଇ କିଣା ବି ଏଇଠି ତା ପିଠିରେ ଦେବି ମୁଁ ଦି ବାହାରେ। ଆଚ୍ଛା ଠିକ୍ ଅଛି, ଆପଣ ଆଗେ ଛିଡ଼ା ହୁଅନ୍ତୁ ତଳେ, ଆଉ ଯାଇ ବାହାରେ, ମାନେ ଚେୟାର ବାହାରେ। ଈଶ୍ୱର ବାବୁ, ଆପଣ ବସିବାର ସାଣ୍ଠଣା କ'ଣ ତତେ ଏଇଆ ଶିଖେଇଥିଲି, ଚକା ମାଉଲି କ'ଣ ତୁ ଭୁଲିଗଲୁ, ଭୁଲିଗଲୁ ସେଦିନ ବାପା ଅଜାଙ୍କ କଥା? ମୁଁ ଚେୟାର ଉପରେ କେମିତି ଚକା ମାଲି ବସିବି, ମୂର୍ଖ। ଠିକ୍ ଅଛି, ଚେୟାର ଉପରେ ସେ କେମିତି ଚକା ମାଲି ପକେଇ ବସିବେ, ଆମେ ଯିବା କାର୍ଯ୍ୟକ୍ରମକୁ ଆଗକୁ ନେବା। ଈଶ୍ୱର ବାବୁ, ଆପଣ ହେଉଛନ୍ତି କିଶୋର ପୃଷ୍ଟିଙ୍କର ସାନ ଭାଇ, ଆଜ୍ଞା, ସେ ଜଣେ ଏତେ ପ୍ରତିଷ୍ଠିତ କବି, ଆଧୁନିକ କବି, ସେ ସାର୍ ଆପଣ କ'ଣ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି? ଗର୍ବିତ କେମିତି ମନେ କରିବି, ଟୋଟାଲି କିଛି ଆଧୁନିକ କବି ନୁହଁ, ପେପରରେ ଯେତେବେଳେ ସବୁ କବିତା ଆସେ ତାକୁ କାଟି କୁଟି ଯୋଡ଼ି ଯାଡ଼ି ଜେରକ୍ସ ବନେଇକି ସବୁ ଲୋକଙ୍କୁ ଦେଖେ ମୋର ଏଇ କବିତା, ଏଇ କବିତାଟା ମୋର ଏଇଟା ବାହାରିବ, ଆପଣମାନେ ପଢ଼ିବେ। ଆମ ଘର ଆଗରେ ଗୋଟେ ବ୍ୟାନର ଲାଗିଛି, ମାନେ ଆମ ଘର କନ୍ଥଠାରୁ ବଡ଼, ମାନେ ଭାଇ ସେଠି ଠିଆ ହେଇଛି ଗୋଟେ କବିତା, କବିତାରେ ତାର ଟୋଟାଲି ଇଏ ନାହିଁ, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଯେଉଁ କ୍ୟାରିଅର ସାରା ତା 30 ପଚାରୁନାହାନ୍ତି, 130 ଜଷ୍ଟ ପାସ୍ ଏମିତି, ସିଏ କ'ଣ ଗୋଟେ କବିତା ଲେଖିବ? ମୁଁ ଆଚ୍ଛା ଆଚ୍ଛା, ନିଜ ମୂର୍ଖ ଡାକିଥିଲି ତତେ ପ୍ରଶ୍ନର ଉତ୍ତର ଦେବାକୁ,
বেজিতি কলু তুই মতে বেজিতি কলু হাইরে কলু এইয়া কলু হাইরে কলু এইয়া কলু আপনকু কুলু বলি সে স্নেহরে ডাকছন যদি আপন না ঈশ্বর এটা বড় কথা কিন্তু কথা হচ্ছে যে আপন তাঙ্ক প্রশ্নর উত্তর দেওয়া পাই আসছেন বর্তমানে তাঙ্কু যে প্রশ্নটি পচারা হইছে মু সে প্রশ্নটি আপনকু পচারি আপন তার উত্তর দেবে লাইভ ফ্রেন্ডে তাহলে সে উপকৃত হবে নিশ্চিত প্রশ্ন হচ্ছে ব্যাসকবি উপাধি কাহাকু মিলিতিলা অপশন স্যার ফকিরমোহন সেনাপতি রামচন্দ্র প্রধান মধুসূদন রায় কুন্তলা কুমারী সাবত যে ষষ্ঠ ক্লাস দিয়ে পাস করছি সে আনসর দিয়ে পারিব ব্যাসকবি ফকিরমোহন সেনাপতি সইলা কিন্তু ও ভাই সে পড়িনি সে কেমন জাঁব মানে গোটে কবিতা দেখুন গোটে ফেসবুকের আমার কবিতা আসতলা গোলাপ ফুলর টেডি বিয়র যায় মো হাতর সবু নেলা সে তহি আর দিন আউ গোটে কেউ টোকা ভাইকি পছরে বসি চালি গলা সে এবে তার মানে এ কবিতার ফেসবুকের মো ভাই কন যোড়ি দেলা সেইটি গোলাপ ফুলর টেডি বিয়র যায় মো হাতর সবু নেলা সে তহি আর দিন আউ গোটে কেউ টোকা ভাইকি পছরে চালি গলা সে কন কলা সে কন কোন কলা সে জড়িকির সে গুড়া কোন ঠিক আছে মানে মু এইটি জানিলি যে আপনক ভাই তাহলে এই সব কবিতা আড় সাড় কপি করন্তি মানে ফেসবুক আনি কি ফেসবুক রু কবিতা আনি ফেসবুক রু পেপার রু সব কপি করি কি জড়িকির না নউছি কোন নউছি আউডা কই আউডা ধরে ওটা কবিতা ফেসবুক রে আসতলা দিনে রাধা লিপু থিলে দুয়ার তাঙ্ক কানি রে লাগিলা গোবর সে স্নান বাহালে যমুনা বাটে পথ উগাড়িলে সে কানা সে স্নান করি গলে মন্দির এতি কবিতা মো ভাই সেটি জড় দেলা রাধা কইলে কানা কইলে গাই কাহার গাই কাহার কইছে আইলে এটি না না গাই গাই কারণ নয় ইয়ে ভুল ভালো কৌছি ভুল ভালো মু লেখিলি রাধা গলে গাধারি বাথরুম কানা চাইতিলে কবাটা খোলি দেখুতিলে তাঙ্ক রুম রুম এমিতি করতেলি সে কইছি গাই কার গাই কার তাহলে এই কথা দুঃখ কবিতা কো নেকিরি মানে জড়া জড়ি করন্তে দেখন্ত দুই ভাই কো ভিতরে যুক্তি তর্ক বড়ি বড়ি কা চলছি তৃতীয় রাউন্ড রো প্রশ্ন আমি তাঙ্কু পচারিয়া পূর্ব তাঙ্ক সহিত ব্যক্তিগত প্রসঙ্গ কো নেকি কিছি কথা হবা কবিবর কিশোর বাবু আপনক কানের গোটে কোন ধলাটা তুলা বজে দেইছন্তি এ নুহে তুলা এ নুহে তুলা এ অটে সর্বগিলা এ অটে ফুনি বৃহত কিলা এ অটে ফুনি মোর শলা মানে মু বুঝি পাইলিন শলা উপরে কবিতাটা না কোন মানে এতে শলা সর্বগিলা অষ্টকিলা আকু নে কবিতা গোটে লিখতেলে ইয়া গিনিজ বুক রেকর্ড করিব ক্ষুদ্রতম কবিতা কোন সে কবিতা দেখে দেখো পড়ি দউছি কবিতা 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 কোন এতি কি ক্ষুদ্রতম কবিতা বা লিখিও আচ্ছা আচ্ছা এটা গিনিজ বুক রেকর্ড করিব আচ্ছা মানে আপন এতে কবিতা এঠি বজাড় দেলে তথাপি কানের গোটে রইছে এটা কালে মুসা নাই যো গিনিজ বুক জীব না কান পাকা রইলে স্টোর রুম বলিয়া রইলা আচ্ছা আপন যুব পিঢির কবি মান পাই কোন কইবে এই কার্যক্রম মাধ্যমে যুব পিঢির মানে কবি মানঙ্কু মু এতি কি কহিবার কথা যে কবিতা মাধ্যমে তাৎসল্য রখ কবিতা মাধ্যমে ব্যঙ্গ কর কবিতা মানে নুয়ে যে তুমি এমিতি লেখ গোটা লোক মানে বসিকি ভাবুথব কোণ লেখা সেসব নুয়ে স্ট্রেট কুয় স্ট্রেট কট আপন যাওতিলে বাটরে গলি পইলে সাইকেলরে কইলে বুঝা পড়িযো আউ সেমানে লেখিবে আপন যাওতিলে সোনু গাড়িরে উড়ি উড়ি ভাসি ভাসি কি কোণ বুঝিও ঠিক কথা সাইকেলটা ডাইরেক্ট সাইকেল কুয় ঠিক আছে আমি বর্তমানে প্রয়াস কর সেই মানুষ যে মানে সমাজের শাগুণা বিলুয়া কুকুর পরি এ সমাজ কু লুণ্ঠন করছেন শোষুচান সেমানুকু প্রয়াস কর মন্ত্রী যন্ত্রী তন্ত্রী সমাজ কু দেলে সেমানে ঝুঁড়ি সেই মানুষ উপরে কবিতা মু দেবি বুণি বহুত সুন্দর কম্পোজিশন আপনার আমি বর্তমানে তৃতীয় রাউন্ড প্রশ্ন কু যা কিন্তু তৃতীয় রাউন্ড প্রশ্ন কবিবর মহাশয় পৃষ্টি হব মু আপনাকে কুচি এই প্রশ্নটি মু পচারিবিনি আপনাকে তিন জন অতিথিঙ্কর ফটো ভিডিও মাধ্যমে দেখেবি তা ভিতর আপনার যাকে বাছবে যে জনকু পরিচয় মু তাঙ্ক ভিতরে দেবি তাঙ্ক বিষয়ে সে আসিকি এই চেয়ারে বসিকি আপনাকে প্রশ্নটি পচারিবে আপনার তার উত্তর দেবে ঠিক আছে কম্পুটর মহাশয় ব্যবস্থা অনুসারে তৃতীয় রাউন্ডে আমার যে গেস্ট রাউন্ড এতে আমার গেস্ট মানকর ফটো দেখান দেখুন আজ্ঞা ইয়ে কোণ যে আমার দশ মিনিটিয়া যে চন্দারোপণ কার্যক্রম অনেক কি যে পোস্টর মারা আঙ্কর বোধ লাগি না না ইয়ে আদিকম দাস যে অনেক কবিতা পড়িছেন কিছু কবিতা লেখি নাহান্তি পুরোনা নূয়া অনেক পুরাতন কবিতা আধুনিক কবিতা সে ভালো পাঁতি আপনি আপনার যদি কবে তাঙ্কু আমি ডাকিবা আঙ্ক মুখমণ্ডল জনা পড়ুনি ইয়ে জনে কবির ভাবনা কু বুঝি পারিবে ইয়ে কেবল চুটি কাটিকি চুটি রোপণ করি চন্দা হই পারে আঙ্কু বাহার করিবে ঠিক আছে কম্পিউটার মহাশয় কবিতার কবিতার কথার কথার যে কহিদেলে এই ফটো কু রিজেক্ট করিয়া পাই বর্তমানে পরবর্তী ফটো বা ছবিটি দেখান্তু কবিবর কিশোর পৃষ্ঠি দেখুন নিবেদিতা পরিডা যিকি বিবাহ বেদীরু উঠি আসছন্তি কেবল কবিতা লেখিয়া পাই অনেক কবিতা লেখিছন্তি কিন্তু তাঙ্কর কোনসি কবিতা আদৃত হইনি সমাজে তুমি মতে সময় দেব কি পাঁচ দিন পাই তুম কবিতা কু পদ্ম পরি ফুটেই পারিবি মুই কি সুন্দর মুখ তুম আহা কি পূর্ণ চন্দ্রমা
ଆଖି ତୁମ ଢଳ ଢଳ ଆହା କି ସୁନ୍ଦର ଓଷ୍ଠ ତୁମ କି ସୁନ୍ଦର ତୁମ କାଳିମା। କବିତାର କହିବାର ସମୟ ନୁହଁ ବର୍ତ୍ତମାନ, ଆପଣ ଚଏସ୍ କରିବାର ସମୟ। ଆପଣ କ'ଣ ଭାବୁଛନ୍ତି ଆଙ୍କୁ ଡାକିବା? ଆଙ୍କୁ ଡାକିଲେ କବିତା ମୁଁ ଗାଇପାରିବି ନାହିଁ, ଲାଜରେ ମୁଖ ମୋର ନଇଯିବ ତ। ଆଚ୍ଛା ଠିକ୍ ଅଛି କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଏଇ ଫଟୋଟିକୁ ରିଜେକ୍ଟ କରନ୍ତୁ, ପରବର୍ତ୍ତୀ ଛବି ଦେଖାନ୍ତୁ। ଦେଖନ୍ତୁ ଏ ଫଟୋ, ନୃସିଂହ ଚରଣ ପଣ୍ଡା ଯିଏକି ଚାଟଶାଳୀ ଶିକ୍ଷକ ହିସାବରେ ପରିଚୟ ପାଇଛନ୍ତି, ଅନେକ ଛୋଟ ଛୁଆଙ୍କ ପାଖରେ ପଢ଼ନ୍ତି, ଶିଶୁ ଲେଖକ, ଶିଶୁମାନଙ୍କ ପାଇଁ ଅନେକ ଲେଖା ତାଙ୍କର ସମାଜରେ ଉଦ୍ଦିଷ୍ଟ ଅଛି, ଶିଶୁ କବିତା ଲେଖିକିରି ସେ ଅନେକ ଚର୍ଚ୍ଚାରେ ଅଛନ୍ତି। ତାଙ୍କର ଯଦିଓ କୌଣସି ବହି ବିଧିବଦ୍ଧ ଭାବରେ ପ୍ରକାଶ ପାଇନି, କିନ୍ତୁ ସେ ଶିଶୁ ପ୍ରତି ତାଙ୍କର ସବୁବେଳେ ମମତା ରହିଛି। ଏବେ ବି ସେ ଟିଉସନ୍ ମାଷ୍ଟର ଆଉ ଶିଶୁ କବି ହିସାବରେ ପରିଚିତ। ଯଦି କହିବା ଆମେ ତାଙ୍କୁ ଡାକିବା ନୃସିଂହ ପଣ୍ଡା। ଠିକ୍ ଅଛି, ଏଇ ମହାଶୟଙ୍କୁ ଆପଣ ଡାକନ୍ତୁ, ଆପଣଙ୍କ ଚେୟାରରେ ବସାନ୍ତୁ, ଦୁଇ ପଦ କଥାବାର୍ତ୍ତା ହୁଅନ୍ତୁ। ନମସ୍କାର ଆଜ୍ଞା। ନୃସିଂହ ପଣ୍ଡା ମହୋଦୟ, ଆପଣଙ୍କୁ କେବିସିରେ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି, ଆପଣ ଦୟାକରି ଆସନ୍ତୁ। ହେ ମହାଶୟ, ଆପଣଙ୍କୁ କରୁଛି ଏଇଠି କିଶୋର ପ୍ରଣାମ। ହେ ମହାଶୟ, ଆପଣଙ୍କୁ କିଶୋର କରୁଛି ପ୍ରଣାମ। ଆପଣଙ୍କର ମହିମା ଗାରିମା ଖ୍ୟାତିନାମା ଜାଣିନାହିଁ ମୁହିଁ କିଛି। ଦୁଇ ପଦ କଥା ହେବେ କି? ଦୁଇ ପଦ କଥା ହେବେ କି? ଆପଣଙ୍କ ପତ୍ନୀ ମୋର ଗୁରୁମା, ଆପଣ ମୋର ଗୁରୁ, ଆପଣଙ୍କ ସାଙ୍ଗେ କଥା ହେଇ ପେଟ ମୋର ପୁର। ଧନ୍ୟବାଦ। ଗୋଟେ ଜିନିଷ ଆଜ୍ଞା, ମୁଁ ଆପଣଙ୍କର ଆସିଲା ବେଳୁ ମାର୍କ କରୁଛି, ଆପଣ ଜଣେ ଭଲ ମାନେ କଳ୍ପନା ଉପରେ କବି ଲେଖିପାରନ୍ତି, କବିତା ଲେଖିପାରନ୍ତି, କିନ୍ତୁ ମୁଁ ଯେଉଁଥିପାଇଁ କିନ୍ତୁ କୁହନ୍ତୁ ନାହିଁ। କିନ୍ତୁ ଏକ ଶବ୍ଦ ନୁହେଁ, କିନ୍ତୁ ହେଉଛି ମାରାତ୍ମକ ଶବ୍ଦ। ଯେଉଁଠି ଥାଏ କିନ୍ତୁ ସେଇଠି ହୁଏ କଳି ଝଗଡ଼ା, ସେଇଠି ହୁଏ ବାଡ଼ିଆ ବାଡ଼ି, ସେଇଠି ହୁଏ ହଣା କଟା, ସେଇଠି ହୁଏ ସବୁ କିଛି। କୁହନ୍ତୁନି ଆଉ କିନ୍ତୁ, କୁହନ୍ତୁନି ଆଉ କିନ୍ତୁ। ଆପଣ ସିଧା ପ୍ରଶ୍ନ, ଆଚ୍ଛା ଶୁଣନ୍ତୁ, ମୋତେ ଯେଉଁଥିପାଇଁ ଡକା ହେଇଛି ମୁଁ ବର୍ତ୍ତମାନ ଆପଣଙ୍କୁ ପ୍ରଶ୍ନଟି ପଚାରୁଛି। ପ୍ରଶ୍ନଟି ହେଲା, ପଚାରୁଛି ବୋଲି କୁହନ୍ତୁ ନାହିଁ, ଡାଇରେକ୍ଟ ମୋତେ ପଚାର, ଡାଇରେକ୍ଟ ମୋତେ ପଚାର, ମୁଁ ଦେବି ତାର ଉତ୍ତର। ଆଚ୍ଛା ହଉ କୁହନ୍ତୁ, ଯାଜ୍ଞଶ୍ରେଣୀର ରଚୟିତା କିଏ? ଅପସନ୍ କହୁଛି, ପ୍ରତିଭା ରାୟ, ଜାଗି ପଣ୍ଡା, ଅମିତା ଅଗ୍ରୱାଲ, ତାପରେ ସନି ଲିଓନି। କାହାର ନାମ ଯେ ଆପଣ କହିଲେ, ଉଦ୍ଭଟା ଉଦ୍ଭଟା ନାରୀ ରୁମାଲ ପିନ୍ଧି ନାଚୁଛି, ପୁଣି ଦେଖିକି ମୋର ଆଖି ହେଇଯାଏ ସତେ ଦାଡ଼ୁଆ ଛୁରି। ଯାହାର ନାମ କି ସଲି ଲିଓନ, ତାକୁ ହାଣିକି କରନ୍ତୁ ମୁଁ ଘନ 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 ଘନ, ତା ନାମ ଧରନ୍ତୁ ନାହିଁ, ଆଉ ସବୁ ମୋତେ କୁହନ୍ତୁ ଭାଇ। ନାଇଁ ନାଇଁ, ମୁଁ ଯେଉଁ ପ୍ରଶ୍ନ ଆପଣ ପଚାରିଲି ଏବଂ ଅପସନ୍ ଦେଲି, ମୁଁ ଜଣେ ଛୋଟ ମାନେ ଆମର ଇଏ ଲେଖ ଗଳ୍ପ ଲେଖେ, ମୁଁ ଅବଶ୍ୟ କବିତା ଉପରେ ମୋର ଏତେ ଇଏ ନାହିଁ, କିନ୍ତୁ ମୁଁ ଯେତିକି ଜାଣିଛି ମୁଁ ଆପଣଙ୍କ ବିଷୟରେ ତ କିଛି ଜାଣିନି। ଆପଣ ସାମାନ୍ୟ ପ୍ରଶ୍ନର ତ ଉତ୍ତର ଦେଇପାରୁନାହାନ୍ତି। ଶୁଣନ୍ତୁ ମହାଶୟ, ଆପଣଙ୍କ ଅପସନ୍ରେ ରହିଛି ଜାଗି ପଣ୍ଡା। ହଁ, ଜାଗି ପଣ୍ଡା କ'ଣ ପୁରୀର ପଣ୍ଡା ସେର ଝିଅ କି? ଶୁଣନ୍ତୁ, ସେ ବିଷୟରେ କହିହେବନି, ଆମେ କିଏ କ'ଣ, ଆମର ଆ ଭିତରୁ ମୁଁ ଚାରୋଟି ଅପସନ୍ ଭିତରୁ ଆପଣ ଗୋଟିଏ ଉତ୍ତର ଦେବେ। ଶନି ଯଜ୍ଞ କରୁଥିବାରୁ ତାର ନାମ ଯାଜ୍ଞସେନୀ। ଶୁଣନ୍ତୁ ଆଜ୍ଞା, ମୁଁ ଯେତିକିଟି ଆପଣଙ୍କର ମାନେ କଥୋପକଥନରୁ ଜାଣିଲିଣି, ଆପଣ କବି ନୁହନ୍ତି, ଖାଲି ଗୋଟେ ମାନେ ହାୱା ମାରୁଛନ୍ତି ପବନ, କାହିଁକି ମୁଁ ମାନେ ଗଳ୍ପ ଲେଖେ। ହାୱାକୁ ନାହିଁ ମୋର ବିଶ୍ୱାସ, ନିଶ୍ୱାସକୁ ନାହିଁ ବିଶ୍ୱାସ, ହାୱାକୁ ନାହିଁ ବିଶ୍ୱାସ, ହାୱା ଯେବେ ଜୀବ ଛାଡ଼ି ସବୁଦିନେ କବାଟ ଯିବ। ଆଜ୍ଞା ଦେଖନ୍ତୁ ଆଜ୍ଞା, ଗୋଟେ ସାମାନ୍ୟ କ୍ୱେଶ୍ଚିନ୍ ପଚାରିଲେ, ଯାଜ୍ଞସେନୀର ଅର୍ଥ କ'ଣ? ସିଏ ମୋତେ କହୁଛନ୍ତି ଶନିବାର ଦିନ ନା କ'ଣ ଗୋଟେ କହିଲା, ଯେଉଁ କଥାରେ କି ମାନେ ଅର୍ଥହୀନ। ଆପଣ କହିପାରିବେ କି ତାହା? କ'ଣ କହିପାରିବି, ମୁଁ ପଚାରିଛି ସେ ପ୍ରଶ୍ନ, ମୁଁ ଜାଣିନି। ଯାଜ୍ଞସେନୀ ଯଜ୍ଞ କୁଣ୍ଡରୁ କିଏ ଉତ୍ପନ୍ନ ହୋଇଥିଲେ କୁହନ୍ତୁ? ଦ୍ରୌପଦୀ। ଆପଣ ଏତିକି ଜାଣିନାହାନ୍ତି, ଖାଲି କବିତା ମାଧ୍ୟମରେ ବିଭିନ୍ନ କଥା ମାନେ ଯୋଡ଼ି ଜାଡ଼ିକିରି କହିଦେଇକିରି ମନକୁ ଉଠେଇ ଦେଉଛନ୍ତି। ହାଏ ହାଏ ହାଏ, କ'ଣ ମୁଁ କଲି ଜାଣିକି ବି ଅଜଣା ହେଲି, ହାଏ ହାଏ ହାଏ। ତାହାର ରଚୟିତା ପ୍ରତିଭା ରାୟ, ପ୍ରତିଭା ରାୟ ଓ ପିଲା ପରେ ପ୍ରତିଭା ରାୟ, ପ୍ରତିଭା ରାୟ। ଆଜ୍ଞା, ଆପଣଙ୍କୁ ଆମେ ଡାକିକିରି ବହୁତ ବଡ଼ ଭୁଲ କରୁଛୁ ଆମର ଏଇ ପ୍ରୋଗ୍ରାମକୁ, ଏଇ ଯେଉଁ କେବିସି ମଞ୍ଚକୁ। ଆପଣଙ୍କର ଆକ୍ଚୁଆଲି ଯୋଗ୍ୟତା ନାହିଁ, ଆପଣ ଜଣେ ବକବାସ କବି, ଆପଣଙ୍କର ନା କବିତାର ଦାମ ଅଛି ନା ଆପଣଙ୍କ କଥାର ମୂଲ୍ୟ ଅଛି। ଯେମିତି ଆପଣଙ୍କ ସାନ ଭାଇ ଆପଣଙ୍କୁ ଆସି ଏଠି ତିରସ୍କାର କରିକିରି ଗଲେ, ମାନେ ତୁଚ୍ଛ ବୋଲି ଭାବିଲେ, ଆପଣଙ୍କ ଯେଉଁ ଗୋଟେ ଝିଅକୁ ଡାକିଥିଲେ ସିଏ ବି କହିଲେ, ସାର୍ ବି ଆସିଥିଲେ ତାର ଉତ୍ତର ଦେଇପାରିଲେ, ଦୟାକରି ଆପଣ ଏଠୁ ଉଠିଗଲେ। ମୋତେ କରୁଛ ତୁମେ ଏଠି ବେଜିତି, ମୋତେ ତମେ କରୁଛ ଏଠି ବେଜିତି, ଜାଣିନାହଁ ମୁଇଁ କିଏ ଅଟେ, ମୁଇଁ କବି, ଆଉ ଜୀବନରେ ମୁଁ ଏଠି ପାରିବିନି ବସି, ତମ ପ୍ରୋଗ୍ରାମ ନା କେବିସି କି ବାଜ୍ୟ ଚେୟାର କହୁଛି ମୁଁ ହସି ହସି।